ତ ଆଜ୍ଞା ନମସ୍କାର। ଆଜି ମୁଁ ପୁଣି ଥରେ ଆପଣମାନଙ୍କ ଲାଗି ନେଇକି ଆସିଛେ ଗୋଟେ ନୂଆ କବିତା। ଆଜିର କବିତାଟା ମୋର ସାଙ୍ଗ ଗୋଟେର ରିକ୍ୱେଷ୍ଟ କବିତାଟେ ନେଇକିରି ଆସିଛେ। ଓଡ଼ିଆ କବିତା। କବିତାର ନାଁ ହଉଛେ ପ୍ରେମ ପରେ। ତ ଆସୁନ୍ ଦେଖମା କେନ୍ତା ହେଇଛେ। ନିଝୁମ ରାତିର ମଲ୍ଲୀର ବାସ୍ନାରେ ମନେ ପଡ଼େ ଏକ ଅପ୍ସରା। ନୂଆ ଭାବନାର ନୂଆ ସଞ୍ଚାରେ ମନେ ପଡ଼େ କିଛି ନିଆରା। ଏକାକୀ ବସିଲେ ହୃଦୟରୁ ଖାଲି ଝରି ପଡ଼େ ଯେ ସେ ବାସ୍ନା। ବିତିଥିବା ସମୟ, ହସିଥିବା କଥା, ଯେବେ ମୁଁ ଦେଖିଦିଏ ଜ୍ୟୋତ୍ସ୍ନା। ଜ୍ୟୋତ୍ସ୍ନା ସତେ ଏକ ଅକୁହା କଣ୍ଢେଇ, ନ କହି କହେ ଯେ ସବୁ। ଜ୍ୟୋତ୍ସ୍ନା ସତେ ଏକ ଅକୁହା କଣ୍ଢେଇ, ନ କହି କହେ ଯେ ସବୁ। ମୁଁ ଯେବେ ତାକୁ ଦେଖିଦିଏ ଥରେ, ମନେ ପଡ଼ିଯାଏ ସେସବୁ, ମନେ ପଡ଼ିଯାଏ ସେସବୁ। ସମୀର ଶୁଣିଛି ଆମ ସବୁ କଥା, କହିକି ଦିଏ ମୋତେ କଷ୍ଟ। ସମୀର ଶୁଣିଛି ଆମ ସବୁ କଥା, କହିକି ଦିଏ ମୋତେ କଷ୍ଟ। କେଉଁଠି ଅଛୁ ତୁ, କେମିତି ଅଛୁ, ତୋ ପାଇଁ ଏଠି ମୁଁ ଅଧୀଷ୍ଠ। ଭିତରୁ ଭିତରୁ ଖୋଜୁଥାଏ ତୋତେ, କାଳେ କେଉଁଠି ହେବ ଦେଖା। ଭିତରୁ ଭିତରୁ ଖୋଜୁଥାଏ ତୋତେ, କାଳେ କେଉଁଠି ହେବ ଦେଖା। ନ ହୋଇକି ବି ଦେଖାଯାଉ ତୁହି, କାହାକୁ କହିବି ଏ କଥା, କାହାକୁ କହିବି ଏ କଥା। ସଭିଙ୍କ ଭିତରେ ଦେଖାଯାଉ ତୁହି, ପାଗଳ ପରି ଖୋଜେ ଏ ମନ। ସତ କଥା ପଦେ କହିଦେ ମୋତେ, କ'ଣ ସତରେ ହଜିଗଲା ଆମର ସ୍ୱପ୍ନ? ସତରେ ତ କବିତାଟା ପ୍ରେମ ପରେ, ଆପଣ ଟାଇଟଲରୁ ଜାଣିପାରୁଥିବେ। ତ କବିତାଟା ଏତିକି ରହିଲା। କେନ୍ତା ଲାଗଲା ସିଓର ଜଣାବେ। ଆଗକେ କେନ୍ କବିତା ନେଇକିରି ଆସିବି, ତାର ଉପରେ କମେଣ୍ଟ ସିଓର କରିଦେବେ। ରହୁଛେ, ନମସ୍କାର।